ଆଜି ସକାଳୁ ଏମିତି ପୋପଟ ହବ ବୋଲି ମୁଁ କେବେ ଭାବି ନଥିଲି। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋର ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ପିଣ୍ଟୁ ଭାଇ ମୁଁ ବାହାରି ଯାଇଥିଲୁ ଜନସେବା କେନ୍ଦ୍ରକୁ। ଆଉ ବାଟରେ ଗଲାବେଳେ ଦେଖିଲୁ ମେଟ୍ରୋ ଷ୍ଟେସନ ପାଖରେ ଗୋଟେ ଆହାର କେନ୍ଦ୍ର ଖୋଲିଛି। ତାକୁ ଦେଖି ସାରିଲା ପରେ ଆମ ବାଟ ହିଁ ଭୁଲି ଯାଇଥିଲୁ। ଆଉ ସେଠିକା ଲୋକଙ୍କୁ ପଚରା ଉଚରା କଲା ବେଳକୁ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ। ଆଉ ସେଠି ପଚାରିଲା ବେଳକୁ ସେ ପୁରା ସିଧା ମନା କରିଦେଇଥିଲେ, ଆଜି ହେଇପାରିବନି, କାଲିକି ଆସନ୍ତୁ। ଆଉ ତାଙ୍କ କଥା ଶୁଣି ମୋ ମନ ଟିକେ ଦୁଃଖ ହେଇଯାଏ। ସକାଳୁ ଉଠିକି ଚାଲିକି ଆସିଲୁ ଏତେ ବାଟ, ହେଲେ କାମ ହିଁ ହେଇପାରିଲାନି। ଗଲା ବେଳକୁ ଆମକୁ ଜୋରସେ ଭୋକ କରୁଥିଲା, ସେଥିପାଇଁ ଆମେ ଖାଇ ଦେଇଥିଲୁ ଆଗ। ପରଟାକୁ ମଟର ତରକାରୀ ବାଡେଇ ଦେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ଆମ ରୁମକୁ। ଆଉ ରୁମରେ ଆସି ସିଧା ମୁଁ ଶୋଇ ହିଁ ପଡ଼ିଥିଲି। ଆଉ ଉଠିଲା ବେଳକୁ ଆମର ହେଇଯାଇଥିଲା ଡ୍ୟୁଟି ଟାଇମ୍। ଆଉ ଫଟାଫଟ ଡେରି ନ କରି ମୁଁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ବାହାରି ଯାଇଥିଲି ଡ୍ୟୁଟି। ଆଉ ଡ୍ୟୁଟି ଗଲା ବେଳକୁ ମୋ ଭାରି ମୋ ମନ ଦୁଃଖ ହଉଥିଲା। ଆଉ ଡ୍ୟୁଟିରେ ମାତ୍ର 4 ଦିନ ରହି, କାରଣ ମୁଁ ଘରକୁ ଯିବା ପାଇଁ ରିଜାଇନ୍ ଦେଇ ଦେଇଥିଲି। ଚାହୁଁ ଚାହୁଁ ଏଠି ବାଙ୍ଗାଲୋରରେ ଗୋଟାଏ ବର୍ଷ ବିତିଗଲା, ଜଣା ହିଁ ପଇଲା। ଏସବୁ କଥା ଛାଡ଼, ଏପଟେ ମନ ଦୁଃଖ ହେଲେ ବି ସେପଟେ ମନରେ ମୁଁ ବହୁତ ଖୁସି ଥିଲି, କାରଣ ମୁଁ ଘରକୁ ହିଁ ଯାଉଛି ଗୋଟେ ବର୍ଷ ପରେ। ପୁଣି ଦେଖା ହବ ଏକ ନ୍ୟୁ ମିନି ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।